ଆଜ୍ଞା ନମସ୍କାର ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆଜି ଦେଖମା ଆମର ଧାନ କିନା ଯେନ୍ କେନ୍ତା ପ୍ରକ୍ରିୟା ଅଛେ ବା କେତେ ତାରିଖରୁ ଆରମ୍ଭ ହଉଛେ ଆଜିର ଭିଡ଼ିଓ ଆଲୋଚନା କର୍ମା। ଗୋଟେ ସମ୍ବାଦ ପେପରতে ଆମର ନ୍ୟୁଜ୍ আসছে ଆମର ଏଇଟା 4 ତାରିଖର ନଭେମ୍ବର ନ୍ୟୁଜ୍। ତ ଇନେ ଅଛି ଆମର ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ତ ନଭେମ୍ବର ଆମର 21 ତାରିଖ ନଭେମ୍ବର 21 ତାରିଖ ଆମର କାଣା ହଉଛେ ଧାନ କିଣା ଆରମ୍ଭ ହେଇଯିବା। ତାର ତଳେ ଦେଖମା କାଣା ଅଛି ତାର ଏଛେ ବରଗଡ଼ ଜିଲ୍ଲାର ଆରମ୍ଭ ଧାନ କିଣା ବରଗଡ଼ ଜିଲ୍ଲାର ଆମର ଫାଷ୍ଟ କରି ଧାନ କିଣା ଆରମ୍ଭ ହେଇଯିବା। ଯେନେ କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦିଆଯିବା। ଆପଣଙ୍କର କଟନୀ ଛଟନୀ ନି ହୁଏ ଆଗରୁ ଯେନ୍ତା କଟାକଟି ହେଉଥିଲା ବସ୍ତା କାଟୁଥିଲେ କି ଆମର ଯଦି ଆପଣଙ୍କ ସୁବିଧା ଅଗାଡ଼ି ଧାନ ତ ସେ ଜାଗାରେ ଆମର ପୋଲ ପୁଲା ଯେନ୍ ବାହାରୁଥିଲା ତ ସେଥିର୍ଲାଗି କଟନୀ ଛଟନୀ ବହୁତ ଆକାରରେ ହେଉଥିଲା। ତ ଏଇଟା କାଣା ଇ ସବୁ ଜିନିଷରୁ ଇ ବର୍ଷ ଟିକେ ମୁକ୍ତି ମିଲବା ବୋଲି ଆମର ରାଜ୍ୟ ସରକାର ତାର ଉପରେ ଗୁରୁତ୍ୱ ଦଉଛନ୍। ଚାଷୀଙ୍କ ଧାନ ବିକ୍ରି ଟୋକନ୍ ଲ୍ୟାପ୍ସ ନି ହେବା ଯେନ୍ତା ତାର ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କାହିଁକି ଯଦି ଟୋକନ୍ ମିଳିଗଲା ତାପରେ ବର୍ଷା ବର୍ଷ ଯଦି ହେଇଗଲେ କାଣା ହେସି ତ ସେ ଜାଗାରେ ଚାଷୀମାନଙ୍କର କାଣା ଅଛି ଟୋକନ୍ଟା ଲ୍ୟାପ୍ସ ହେଇସି ଯାହାଫଳରେ କି କାଣା ଅଛି ଚାଷୀମାନେ ଧାନ ବିକି ନି ପାରନ୍ତି। ତ ସେଥିର୍ଲାଗି ତାର ଉପରେ ବି ତାର ଯେନ୍ତା ଲ୍ୟାପ୍ସ ନି ହେବା ତାର ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାର ତଳେ ଦେଖମା ଗୋଟେ କାଣା ଲେଖା ହେଇଛେ ତ ଏଇଟା ଭୁବନେଶ୍ୱରରେ କାଣା ହେଇଛେ ଆଇନ ଯେନ୍ ଆମର ମନ୍ତ୍ରୀ ସ୍ତରରେ ବୈଠକ ହେଇଥିଲା। ତ ଏ ଭିତରେ କାଣା ସୁରେଶ ପୂଜାରୀ କାଣା କହିଛନ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି କାଣା ଯେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବା ଫାଷ୍ଟ କରି ଆମର ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବା ଯେନେ କି ଆମର ଚାଷୀଙ୍କ ଠାରୁ କେତେ ଟଙ୍କା ହେବା 3100 ଟଙ୍କା ଆମର କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଆମର ଧାନ କିଣା ହେବ। ଏଇଟା ହେଲା 3100 ଟଙ୍କା କେବେ ହେବା ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ନଭେମ୍ବର 21 ତାରିଖରୁ ଆମର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଯିବା। ଯାହାର ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ଆମର କାଣା 3100 ଟଙ୍କା ଆମର ଧାର୍ଯ୍ୟ କରା ଯେନ୍ଟା ଆମର ଗଭର୍ଣ୍ଣମେଣ୍ଟ ଆଗରୁ ବି ଇଲେକ୍ସନ୍ ଟାଇମ୍ରେ କହିଥିଲେ। ତ ସେଇ କଥା ରଖୁଛନ୍ ଏଥର ଏ ବର୍ଷ ତ ଆମର ଧାନ ରେଟ୍ ବଢ଼ିଛେ ଆଗରୁ ଥିଲା 17 ଟଙ୍କା 18 ଟଙ୍କା 19 ଟଙ୍କା ଯେନ୍ତା କମ୍ ବେଶୀ ହେଉଥିଲା ତ এই ବର୍ଷ ତାକେ 31 ଟଙ୍କା ଧାର୍ଯ୍ୟ କରାଯାଇଛି। ଯାହା ହଉ କିଛି ଗୋଟେ ଆମର ଫାଇଦା ତ ମିଳିଲା ସେ ଯାହା ବି ହଉ ମନ୍ତ୍ରୀ ଆମର କାଣା ଅଛି ଗଭର୍ଣ୍ଣମେଣ୍ଟ ବି ଚେଞ୍ଜ ହେଲା ତ ଚାଷୀମାନଙ୍କୁ କିଛି ଗୋଟେ ଖୁସଖବର ତ ମିଳିଲା। ତ ଆଟଲିଷ୍ଟ ଏ 2 ବର୍ଷ କିଛିଟା ତାଙ୍କର ଲାଗି ଅତକା ପଇସା ବଢ଼ିକିନା ସେ ପାଇବେ। ତ ଏଇଟା ହେଲା ତ এই ଜାয়গায় ଆଉ ଗୋଟେ ଜିନିଷ କାଣା ଦେଇଛେ ଧାନ କରିବା ଉପରେ କାଣା ବ୍ୟବସ୍ଥା କରାହେଇଛେ ପ୍ରକ୍ରିୟା ଶେଷ ହେବା ଯେ ମଣ୍ଡିରେ ଗୋଟେ ଅଧିକୃତ ଅଧିକାରୀ ଆମର ଧାନ ଯେନ୍ ମୂଲୁ ଶେଷ ତକ ଯେନ୍ ଏସି ଯେନ୍ ପ୍ରକ୍ରିୟା ଚାଲବା ସେ ଭିତରେ ମଣ୍ଡିନେ ଗୋଟେ ଯେନ୍ସି ଗୋଟେ ଅଧିକାରୀ ମାନେ ଦେଖରେଖ କରିବେ ବା ତଦାରଖ କରିବେ। ସେ ଜାନେ କାଣା ଅଛେ 4 ରୁ 5 ମଣ୍ଡିକୁ ଜଣେ ଲେଖା ସୁପରଭାଇଜର ରହିବେ 4 ରୁ 5ଟା ମଣ୍ଡି ଭିତରେ ରହିବେ ଜଣେ ଲେଖା ସୁପରଭାଇଜର ରହିବେ। ମଣ୍ଡିର କ୍ୱାଲିଟି ଟେଷ୍ଟିଂ ମେସିନ୍ ବା ଅଗାଡ଼ି FQ ଧାନ ଯାଞ୍ଚ କରାଯିବ। ଏ ଭିତରେ କାଣା ଅଛି କ୍ୱାଲିଟି ଟେଷ୍ଟିଂ ମେସିନ୍ ଅଛେ ସବୁକୁ ଯାଞ୍ଚ କରାହେବା। ତା ସହିତ ରାଇସ୍ ମିଲ୍ କେନ୍ତା ଠିକ୍ ସେ ଯିବା ତାର ଉପରେ ପରିବହନ ବ୍ୟବସ୍ଥା থাকে ତଦାରଖ କରବା। ତ ଏଇଟା ହେଲା ଆମର ନିଷ୍ପତ୍ତି ତା ସହିତ କାଣା আছে ପଡ଼ୋଶୀ ରାଜ୍ୟର ବହୁତ ଜିନିଷ ଅଛି କାଣା ଅଛି ଯଦି ଆମର ଯେନ୍ଟା ଆମର ବଡ଼ ଲାଗିଛି ଓଡ଼ିଶା ବଡ଼ ଲାଗିନା ଦେସି ଯେ ପଡ଼ୋଶୀ ରାଜ୍ୟ ଯେନ୍ଟା କହିସନ୍ ସେଟା କାଣା ଆସି ଓଡ଼ିଶା ମଧ୍ୟକେ ଆମର ସାଣୁ ବି ଧାନ ପଳେଇ ଆସି ତ ତାର ଉପରେ ବି ସରକାର କାଣା କରୁଛନ୍ ତାର ଉପରେ ଟିକେ କଟକଣା କରୁଛନ୍ କି ବାହାର ରାଜ୍ୟନୁ ଯେନ୍ତା ଆମର ଓଡ଼ିଶା ଭିତରକେ ଧାନ ଚୋରା ଚାଲାଣ ନି हो बोले तार ଉପରେ ବି ବ୍ୟବସ୍ଥା କରାହେଇଛେ। ତ ସେ ଭିତରେ ଆମ ରାଜ୍ୟ ସରକାର ଏସବୁରେ ଧ୍ୟାନ ଦେବେ। ତ ଏଇଟା ବହୁତ ବଢ଼ିଆ ଗୋଟେ ଖୁସି ଖବର ହେ ଏ ବର୍ଷ ଧାନ ଟିକେ ଯାହା ହେଲେ ବି ଟିକେ ବଢ଼ିକିନା ଆସିବା ତ ଚାଷୀମାନେ ଯାହା ହଉ ଟିକେ ଖୁସି ହେବେ। ତ ଆଜିର ଭିଡ଼ିଓ ଏତିକି ରହିଲା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ବର୍ତ୍ତମାନ ପାଇଁ ରହୁଛୁ ନମସ୍କାର।